ଗୋବରୀ ନଦୀର ପୁନରୁଦ୍ଧାର କେବେ? ଠିକାଦାର ଓ ଜଳସମ୍ପଦ ବିଭାଗର ମନମାନି, ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଚଳୁପାଇଁ ମସୁଧା। କେନ୍ଦ୍ରାପଡ଼ା ଟାଉନ ଦେଇ ପ୍ରବାହିତ ହେଉଛି ଗୋବରୀ ନଦୀ। ଏହି ନଦୀ ଉପରେ କେନ୍ଦ୍ରାପଡ଼ା ଟାଉନ ସମେତ ଗୁଲନଗର, ଜଳକା, ତିଳକପୁର, ଅକରପୁର, ଲକ୍ଷ୍ମୀନାରାୟଣପୁର ପରି ଅନେକ ଗ୍ରାମବାସୀ ନିର୍ଭର କରିଥାନ୍ତି। ମାତ୍ର ଏହି ନଦୀ ଏବେ ପରିତ୍ୟକ୍ତ ଅବସ୍ଥାରେ। ନଦୀର ପୁନରୁଦ୍ଧାର ପାଇଁ କେନ୍ଦ୍ର ପକ୍ଷରୁ 6,86,00,000 ଟଙ୍କାର ଅନୁଦାନ ଆସିଥିଲା। ଜଳସମ୍ପଦ ବିଭାଗ ଓ ଆର୍ଡି ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିଲା। ମାତ୍ର ଠିକାଦାର ଓ ଯନ୍ତ୍ରୀ ନିମ୍ନମାନର କାମ କରି ଟଙ୍କା ଚଳୁ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଆଜି ଆମେ ଏଠି ଏକତ୍ରିତ ହୋଇଛୁ ଯେ ଏବଂ କାମ ରକ୍ଷଣାବେକ୍ଷଣ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ ଯେ 7 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ବେଳେ ଏବଂ ରାଜ୍ୟ ସରକାର ତାକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ କୌଣସି କଣ୍ଟ୍ରାକ୍ଟର ଏବଂ କୌଣସି ସରକାରୀ ଯନ୍ତ୍ରୀ ଏ କାମ ଉପରକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଜି ଏ ନଦୀର ପୁନରୁଦ୍ଧାରୀକରଣ ସଠିକ୍ ଢଙ୍ଗରେ ହୋଇପାରୁନି। ତାର କାରଣ ହେଉଛି କୌଣସି ଆପଣଙ୍କର ସରକାରୀ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ଏଠିର କୌଣସି ଦେଖାଦର୍ଶନ ନାହିଁ। 7 କୋଟି ଟଙ୍କା ବିନିଯୋଗରେ ଏ କାମଟି ହେଉଛି। ସରକାରୀ ଦ୍ୱାରା ଯେତିକି ସ୍ପେସିଫିକେସନ୍ ଅଛି ତାହା ସେହି ମାନର କାର୍ଯ୍ୟ ହେଉନଥିବାରୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ପ୍ରଶାସନ ବା ଡିପାର୍ଟମେଣ୍ଟକୁ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ କହିଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ମାନେ ଗଣମାଧ୍ୟମ ଦ୍ୱାରା ଆମେ ପ୍ରଶାସନକୁ ଚେତଉଛୁ ଯେ ଏହାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟ ନ କରାଯାଏ ତାହେଲେ ଗଣ ଆନ୍ଦୋଳନରେ କରାଯିବ। କେନ୍ଦ୍ରୀୟ ଅନୁଦାନ ରାଜ୍ୟର ହଡ଼ପ, କାମର ତଦାରଖ ପାଇଁ ବିଭାଗର କୌଣସି ଅଧିକାରୀ ରହୁନାହାନ୍ତି। ନିମ୍ନମାନର କାମକୁ ନେଇ ଗ୍ରାମବାସୀ ସ୍ୱର ଉଠାଉଥିବା ବେଳେ ଠିକାଦାର ଦେଖାଉଛନ୍ତି ନାଲି ଆଖି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଆମେ ଯାହା ସରକାର ତାଙ୍କ ଅଫିସକୁ ମାଗିଥିଲୁ, ଆମେ ଆର୍ଟିଆଇ ଜରିଆରେ ମାଗିଥିଲୁ, ପ୍ରକୃତ କ'ଣ କେତେ ଦୂର ଅଛି, ମାନେ କେତେ ଦୂର ଖୋଳା କାର୍ଯ୍ୟ ଅଛି, କେତେ ଚଉଡ଼ା ଅଛି ଗୋବରୀ, କ'ଣ ଆର କେମିତି କ'ଣ କାର୍ଯ୍ୟ, କେତେ କ'ଣ ହେବ, କେତେ ମାଟି ଅଛି। ସେ ଯେଉଁ କାଗଜରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇଟା ମିନିମମ୍ 40 ମିଟର ହେଉଛି ଚଉଡ଼ା, 7 ମିଟର ଡେପ୍ଥ ମାନେ ଗଭୀର ମାନେ ଖୋଳା ହେବା କଥା, ତେଣୁ ଏବଂ ସେ ଧରଣର ଖୋଳା ହେଉନି, ସେତିକି ମାଟି ଖୋଳା ଯାଉନି, ଆଉ ପ୍ଲସ୍ ଠିକ୍ ଭାବରେ ତ କାମ ହେଉନି। ଆମେ କହିଲା ପରେ କେହି ଶୁଣୁନାହାନ୍ତି। ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ହଡ଼ପ, ଆଉ ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ଠିକାଦାର। ଦୁର୍ନୀତିର ତଦନ୍ତ କେବେ, ତାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।